ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଟିକା ନେଲେ ମିଳୁଛି ବିୟର ପାର୍ଟିର ଅଫର, କାହିଁକି ନା ବର୍ତ୍ତମାନ ଆପଣ ଯେଉଁ କରୋନା ମହାମାରୀ ବିରୁଦ୍ଧରେ ସାରା ପୃଥିବୀ ଲଢ଼େଇ ଜାରି କରିଛି, ଏଇ କରୋନା ଲଢ଼େଇ ପାଇଁ ଭ୍ୟାକ୍ସିନ୍ ଏକମାତ୍ର ବିକଳ୍ପ ବର୍ତ୍ତମାନ ସମୟରେ ସାବ୍ୟସ୍ତ ହୋଇଛି। ତେଣୁ ଏଇ ଯେଉଁ ସମୟରେ ଜନସାଧାରଣଙ୍କୁ ଭ୍ୟାକ୍ସିନ୍ ଦେବା ଲାଗି ବହୁତ ସଚେତନତା ବର୍ତ୍ତମାନ କରିବା ପାଇଁ ପଡ଼ୁଛି, କାହିଁକି ନା ବହୁତ ଲୋକ ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁ ହିଁ ଚାହୁଁନାହାନ୍ତି। କାରଣ ଆପଣ ଜାଣିଥିବେ ଭ୍ୟାକ୍ସିନ୍ ବଦଳରେ ମାନେ ସେମାନେ ଡରି ଯାଉଛନ୍ତି, କୌଣସି କିଛି ମାନେ ତା'ର ସାଇଡ୍ ଇଫେକ୍ଟ ରହିଛି କି ଆମକୁ ବହୁତ ପ୍ରୋବ୍ଲେମ୍ରେ ପଡ଼ିବାକୁ ପଡ଼ିବ କି ମାନେ ବହୁତ ଏମିତି ଲୋକ ଭାବି ଦେଉଛନ୍ତି, କିନ୍ତୁ ଆପଣ ଟୋଟାଲ ହିଁ ସେମିତି ଭାବନ୍ତୁ ନାହିଁ। ତେଣୁ ସରକାରଙ୍କ ତରଫରୁ ବହୁତ ଗୋଟେ ବଡ଼ ମାନେ ମାନେ ଅଫର୍ ଦେଇଛନ୍ତି, ଆମେ କହିପାରିବା ରାଷ୍ଟ୍ରପତି ଦେଇଛନ୍ତି ଅଫର୍ ଲୋକମାନଙ୍କୁ, ଯେଉଁ ମାନେ ଭ୍ୟାକ୍ସିନ୍ ନେଲେ ଆପଣଙ୍କୁ ମିଳିପାରିବ ବିୟର ପାର୍ଟିର ଅଫର୍, ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଆମ ଭାରତରେ ଯେଉଁ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ସରକାର ଯେ କହିଥିଲେ ଘରେ ବସି 5,000 ଟଙ୍କା ପାଇପାରିବେ, ଜିତିପାରିବେ, କାହିଁକିନା ଯଦି ଭଲ ପୋଜ୍ ଦେଇକି ଭଲ ଫଟୋ ଆପଣ ପଠାଇ ପାରିବେ, ଭ୍ୟାକ୍ସିନ୍ ଦେଇକି ଲୋକଙ୍କୁ ଉତ୍ସାହିତ କରିପାରିବେ, ତୁମ ଦ୍ୱାରା ଯଦି ଆଉ କେହି ଭ୍ୟାକ୍ସିନ୍ ନେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ତୁମକୁ 5,000 ଟଙ୍କା ମିଳିବ। ସେହିପରିଆ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏମିତି ଏକ ଅଫର୍ ଦେଇଛନ୍ତି ତାଙ୍କର ଦେଶବାସୀଙ୍କୁ। ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଭୟ ନକରି ଭ୍ୟାକ୍ସିନ୍ ନିଅ, ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ମାଗଣାରେ ବିୟର ପିଇବାକୁ ଦିଆଯିବ ବୋଲି ଅଫର୍ ପ୍ରଦାନ କରିଛନ୍ତି। ଅଧିକରୁ ଅଧିକ ଲୋକ ଯେପରି ଭ୍ୟାକ୍ସିନ୍ ନେବେ ସେଥିପାଇଁ ରାଷ୍ଟ୍ରପତି ଏଭଳି ଘୋଷଣା କରିଛନ୍ତି। ଜୁଲାଇ 4 ଛୁଟିରେ ଯିବା ପୂର୍ବରୁ ସେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲାଗି ଏଭଳି କହିଛନ୍ତି। ସୂଚନାଯୋଗ୍ୟ ତାଙ୍କର ଯାହା ରହିଛି, ବର୍ତ୍ତମାନ ସମ୍ପ୍ରତି ଆମେରିକାର 133.6 ନିୟୁତ ଜନସାଧାରଣ ଭ୍ୟାକ୍ସିନ୍ ନେଇସାରିଛନ୍ତି। ନିଶ୍ଚିତ ଭାବରେ ଆଉ ଯେଉଁ ରହିଛନ୍ତି ପାଖାପାଖି ଲୋକ, ସେମାନେ ଭ୍ୟାକ୍ସିନ୍ ନେବାକୁ ହିଁ ବହୁତ ଲୋକ ଚାହୁଁନାହାନ୍ତି। ଯେମିତି ଆମ ଭାରତର ସ୍ଥିତି ସେମିତି ଆମେରିକାର ଆମେ କହିପାରିବା, ତ ସେମାନେ ବହୁତ ଲୋକ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁନାହାନ୍ତି। ଅଲଗା କଣ୍ଟ୍ରି ବି ଆମେ କହିପାରିବା, ମୁଁ କହିଥିଲି ଭିଡ଼ିଓ ଗୋଟେ ବନେଇଥିଲି ଯେ ମାନେ 10 କୋଟି ଟଙ୍କାର ଘର ଅଫର୍ ଦିଆହେଉଛି, ଆପାର୍ଟମେଣ୍ଟ ଦିଆଯିବ, କାହିଁକିନା ଯାହାର ଯେଉଁମାନେ ଭ୍ୟାକ୍ସିନ୍ ନେବେ ଆଉ ଲଟେରୀ ସାହାଯ୍ୟରେ ସେଇଟା ପାଇପାରିବେ। ନିଶ୍ଚିତ ଭାବରେ ଆମ ସେଇଟା ବି ଆମ ଭାରତରେ ବି ସେମିତିଆ କିଛି ହେଇଛି, ଯେଉଁଟା 5,000 ଟଙ୍କା ସ୍କିମ୍ ଚାଲିଥିଲା। ନିଶ୍ଚିତ ଭାବରେ ଆପଣ ଯାହା ବି ହେଉ ଭ୍ୟାକ୍ସିନ୍ ପାଇଁ ଟୋଟାଲି ହିଁ ଡରନ୍ତୁ ନାହିଁ, ତ ମୁଁ ଚ୍ୟାନେଲ୍ ତରଫରୁ ହିଁ କହିବି ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। କାରଣ ବର୍ତ୍ତମାନ ସ୍ଥିତିରେ ଭ୍ୟାକ୍ସିନ୍ ହିଁ ବହୁତ ବଡ଼ ବିକଳ୍ପ, କାରଣ କରୋନାର ଯେଉଁ ମହାମାରୀ ଭୟଙ୍କର ରୂପ ବର୍ତ୍ତମାନ ଚାଲିଛି, ଭ୍ୟାକ୍ସିନ୍ ଆମ ପାଇଁ ବହୁତ ଜରୁରୀ। ଯାହା ବି ଯେତିକି ମାନେ ବର୍ତ୍ତମାନ ସରକାର ଦେଉଛନ୍ତି ଆପଣ ନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳୁଥିବ, କାହିଁକି ସରକାର ଏମିତି ସବୁ ଅଫର୍ ଦେଉଛନ୍ତି। ନିଶ୍ଚିତ ଭାବରେ କିଛି ଆମର ଭଲ ଉଦ୍ଦେଶ୍ୟ ଦେଇକି ମେ ବି ଦେଉଛନ୍ତି, ତ ଆପଣମାନଙ୍କୁ କେତେ ଦୂର ଠିକ୍ କି ଭୁଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।